ନମସ୍କାର ସାଙ୍ଗମାନେ, ଆଜି ହଠାତ୍ ଆମ ଘରେ କ'ଣ ପାଇଁ ଛତିଆ କାକରା ତିଆରି ହେଲା। ତ ସ୍ୱାମୀ କହିଲେ, ଆମେ ଟିକେ ଛତିଆ ବୁଲିବାକୁ ଗଲେ ହୁଅନ୍ତାନି? ମୁଁ କହିଲି, କ'ଣ ପାଇଁ? ଏ ଶୀତ କାକରରେ କିଏ ଯିବ ଛତିଆ ବୁଲି? ତ କହିଲେ, ଯା ବୁଲାବୁଲି କରନ୍ତେ, ଠାକୁର ଦେଖନ୍ତେ ଆଉ କାକରା ଖାଇକି ଆସନ୍ତେ। ମୁଁ କହିଲି, କାହିଁକି? ଛତିଆରେ କ'ଣ ଛତିଆ କାକରା ହେବ? ଆମ ବ୍ରହ୍ମପୁରରେ ଛତିଆ କାକରା ହେଇପାରିବନି? କହିଲେ, କରିକି ଦେଖା ତ। ମୁଁ କହିଲି, ଠିକ୍ ଅଛି। ତୁରନ୍ତ ଯାଇକି ନଡ଼ିଆକୁ ପିଟାପିଟି କରିକି କୋରାକୋରି କରିଦେଇ ଏପଟେ କଡ଼େଇରେ ନଡ଼ିଆ ଆଉ ଗୁଡ଼ ଦେଇକି ତାକୁ ପୁର ପ୍ରସ୍ତୁତ କରିଦେଲି। ପୁର ପୁର ରେଡ଼ି ହେଇଗଲା। ସେଇ କଡ଼େଇରେ କିଛି ପାଣି ଦେଇଦେଲି, ଅଳ୍ପ ପାନମଧୁରୀ, ଅଳ୍ପ ଲୁଣ ଆଉ କିଛି ଲୁଣ ଚିନି ଚିନି ପକାଇକି ଭଲ ଭାବରେ ଗୋଳେଇ ଦେଲି। ଏପଟେ ଥାଳିରେ ସୁଜି ଆଉ ମଇଦାକୁ ଗୋଳେଇ ଦେଲି। ସୁଜି ମଇଦା ଭଲ ଭାବରେ ଗୋଳେଇ ହେଇଗଲା। ସେପଟେ ମୋର ପାଣି ପୁରା ଗବ ଗବ ହେଇକି ଫୁଟୁଥାଏ। ଗରମ ପାଣିରେ ସୁଜି ମଇଦାକୁ ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, ଜନ୍ତୁଣି ମୋର ପୁରା ପ୍ରସ୍ତୁତ ହେଇଗଲା। ଏବେ ବାସ୍ ଗଢ଼ିବି। ତ କାକରା ଗଢ଼ିଲା ବେଳେ ନା ମନେ ପଡ଼ିଲା, ଝିଅ ତ ଆଜି ଘରେ ନାହିଁ, ସ୍କୁଲ ପଳେଇଛି। ଝିଅ ଘରେ ଥିଲେ ମୋତେ ଟିକେ କାକରା ଗଢ଼ିବାରେ ସାହାଯ୍ୟ କରିଥାନ୍ତା। ଯେଉଁଦିନ କାକରା ମଣ୍ଡା ତିଆରି ହୁଏ ନା, ଝିଅ ମୋତେ ସାହାଯ୍ୟ କରେ। ସିଏ ସବୁ ଗଢ଼ି ଗୁଢ଼ା ଦିଏ, ମୁଁ ବସିକି ଛାଣିଦିଏ। ତ ଝିଅ ଯିବା ପୂର୍ବରୁ କହିଛି, ମାମା, ଆମେ ତ ବୁଲିବାକୁ ଯାଇଥାନ୍ତେ ଛତିଆ, ବାପା କହୁଥିଲେ ଆମକୁ ବୁଲେଇବାକୁ ନେଇଥାନ୍ତେ, ତମେ ମନା କଲ, ତ ଘରେ ଆମକୁ ଛତିଆ କାକରା ବନେଇକି ଦେବ। ମୁଁ କହିଲି, ଠିକ୍ ଅଛି, ତୁ ଆସିଲା ବେଳକୁ ଘରେ ଆମର ଛତିଆ କାକରା ବନା ହେଇଥିବ। କହିଲା, ଠିକ୍ ଅଛି ମାମା। ମୁଁ ସବୁ ଜନ୍ତୁଣୀକୁ ଗୋଟେ ଗୋଟେ କରି ସୁନ୍ଦର ଭାବରେ କାକରା ତିଆରି କରିଦେଲି। ସେପଟେ କଡ଼େଇ ବସେଇକି ତେଲ ଗରମ ହେଇଯାଇଥାଏ, ତାକୁ ଭଲ ଭାବରେ କଡ଼ା କଡ଼ା କରିକି ଛାଣିଦେଲି। ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ କରିବେ, କମେଣ୍ଟରେ କହିବେ କାକରାଟି କେମିତି ହେଇଛି ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୋର କାକରା ପୁରା ବଢ଼ିଆ ସେ ହେଇଗଲା। କହିବେ ଛତିଆ କାକରା ପରି ହେଇଛି କି ନାହିଁ କମେଣ୍ଟରେ। ରହିଲି, ବାଏ।